आजर ब्लॉग मुझे ये से स्टार्ट करुच्चे जे मुझे रेडी हो जाइए एक्चुअली मुझे पूरी जाऊँ तो मैंने डाएट रे मैंने सीएल से आने अच्छे तो मुझे जल्दी जल्दी कह लेट हो गला से तो ऑलरेडी रोसे फोसे कर दे पूजा पूजा सारी आउ लेट हो गला बाहर मुझे खाई मामू अच्छे मामू तक लेट्रे खाइबे से तो मुझे चलिए से पहुँच के कथा हो सहित क्षीर रुटी सब हो ते तरकारी अच्छे ना से मुसी मैंने कैबिन टा थी बट एम सोफा फोफा पड़ी ना अनिंदिता अनिंदिता मुझे बहुत थर कही तमें आम जीबा जीबा है तो टाइम मैंने मेन है सीए एठिका लोक सीए जो पलि आम आसी पार नाई लेट है आसवा कहीं लेट नुह मैंने संध्या हो कहीं फेरला संध्या टाइम ट्राफिक थे ना लेट होगा मैंने अध घंटा पाखापाखि लेट होगा एक्चुअली पूरी जबार प्लानिंग है प्राय डिसेम्बर रु मैंने प्रिवियस डिसेम्बर आम प्लानिंग करएलसी आने प्राय समस्ते आम ब्याच रहीगले आम पर ब्याच रू नहींगले बट आम जीव जीव बोली जाइन केत टाइम हुए से नहीं आस भाविली कहीं पूरी जीवाटा गोटे मानने जो कहते योग थाए ठाकुर को देखा गोटे योग थाए सेमती तो भाविली ए कटक आसे देन से आसिले हुए तो सहित भी आसपार कि असुविधा ना कहीं पूरी जिते थर आसे भल आमि भी तीन चार वर्ष हम पखापाखि चार वर्ष हो गला टोटाली पूरी जावाईन तो ठाकुर देखा बहुत इच्छा थिला तापर दि वर्ष तो ये कोविड हो गला आ मैंने जापारूनी तो से जाओ आज मानने काम भी हो गला सर्टिफिकेट भी नहीं आसलु आने अधिक वीडियो सुट करें कहीं जाने आम प्रथम डायट कलु यू बाहरी जब लेट हो गला
ତାପରେ ଡାଏଟ୍ ଗଲୁ। ଡାଏଟ୍ରୁ ମାନେ ଡାଏଟ୍ରୁ ମୁଁ ଦୁଇ ଥର ଫେରିଲି, ମାନେ ଥରେ ଗଲି ସେଠି ମାନେ ଟିକେ ଜଣେ ସାର୍ ଆବସେଣ୍ଟ ଥିଲେ, ମାନେ ପ୍ରିନ୍ସିପାଲ ଯିଏ ଯେଉଁ ଆମ ଜଣେ ସାର୍ ଯିଏ ମୁଁ ଆପଣଙ୍କ ସହିତ ଭିଡ଼ିଓ ଦେଇଛି, ତ ସେ ସାର୍ ଯିଏ ଆଭେଲେବଲ୍ ଥିଲେ, ଆଉ ଜଣେ ସାର୍ ସେ ଟିକେ ଯିଏକି CLC ମାନେ ଟିକେ ଆପ୍ରୁଭ୍ କରେଇବେ ସିଏ ନଥିଲେ, ଟିକେ ଲଞ୍ଚରେ ପଳେଇଥିଲେ, ସେଥିପାଇଁ ଆଉ ମାନେ ପ୍ରୋବ୍ଲେମ୍ ହେଲା। ମୁଁ ଖାଲି ଆପ୍ଲିକେସନ୍ ଲେଖିକି ତ ମୁଁ ପଳେଇଥିଲି ମନ୍ଦିର। ତ ମନ୍ଦିରରେ ମାନେ ଦେଖିପାରୁଥିବେ ପାଖାପାଖି 1.5-2 କିଲୋମିଟର ଯାଏ ଲାଇନ୍ ଥିଲା, ମାନେ ଠାକୁର ଦର୍ଶନ କରିବା ପାଇଁ ଲୋକ 1.5-2 କିଲୋମିଟର ପାଖାପାଖି ପୁରା ଲାଇନ୍ ଲାଗିଥିଲେ। ସେଇଠୁ ମାନେ ଦେଖି ଆକ୍ଚୁଆଲି ବହୁତ ମନ ଦୁଃଖ ହେଲା, କାହିଁକିନା ଏତେ ଦିନ ପରେ ଯାଇଛୁ, ଦେଖିଲା ବେଳକୁ ଠାକୁରଙ୍କୁ ଦର୍ଶନ କରିପାରିବୁନି, ବହୁତ ମନ ଦୁଃଖ ହେଲା। ତାପରେ ଫେରି ଆସିକି ତାପରେ ଆମେ ସେଥିପାଇଁ ଭେଜ୍ରେ ଖାଇଦେଲୁ, କାହିଁକିନା ଦେଖିବେ ଠାକୁର ଦର୍ଶନ ହେଇପାରିବ କି ନାହିଁ ଏମିତି ଭାବିକି ନନ୍ଭେଜ୍ ସେଥିପାଇଁ ଖାଇଲୁନି। ଭୋକ ବି ସେତେବେଳେ ହେଲାଣି, ସେତେବେଳେ ପାଖାପାଖି 2ଟା ହେଲାଣି, ସେଥିପାଇଁ ଆମେ ଲଞ୍ଚ ଖାଇଦେଲୁ। ଲଞ୍ଚ ଖାଇସାରିଲା ପରେ ପୁଣି ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ଡାଏଟ୍ ଆସିଲି। ଡାଏଟ୍ରେ ସାର୍ଙ୍କ ସହିତ ବହୁତ ସମୟ କଥା ହେଲୁ, ମାନେ ପାଖାପାଖି 1/2 ଘଣ୍ଟା ହେବ ବସିକି ସାର୍ଙ୍କ ସହିତ ଆରାମସେ କଥା ହେଲୁ, କାହିଁକିନା ସାର୍ ଆମ ସହିତ ବହୁତ କ୍ଲୋଜ୍, ଆଉ ସାର୍ ପୁରା ବି ଫ୍ରେଣ୍ଡଲି ସମସ୍ତଙ୍କ ସହିତ। ଆମେ ଯେତେବେଳେ ପଢ଼ୁଥିଲୁ ବି ଆଉ ଏବେ ବି ଆମ ସହିତ ସାର୍ଙ୍କର କଣ୍ଟାକ୍ଟ ଅଛି, ସାର୍ ବହୁତ ଫ୍ରେଣ୍ଡଲି। ସାର୍ ସହିତ କଥା ହେଲୁ, କଥା ହେଇସାରିଲା ପରେ ମୁଁ ସେଲ୍ସି ନେଇକି ଆସିଲି। ଆସିଲା ପରେ ସାର୍ ହିଁ ମୋତେ ମାନେ କନଫିଡେନ୍ସ ଦେଲେ ଯେ ନା ନା ତୁ ଆସିଛୁ ମାନେ ଠାକୁରଙ୍କ ଦର୍ଶନ ନିଶ୍ଚିତ କରିକି ଯିବୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଏଠୁ ବାହାରିଲେ ଆରାମସେ 2 ଘଣ୍ଟାରେ ପହଞ୍ଚିଯିବୁ ଘରେ କଟକରେ, ତ ଆଉ ତେଣୁକରି ତୁ ମାନେ ମିସ୍ କରନି, ଠାକୁରଙ୍କୁ ଦର୍ଶନ କରିବା ମିସ୍ କରନି, ନିଶ୍ଚିତ ମାନେ ଦେଖିକି ଯିବୁ। ତ ଯେତେବେଳେ ସାର୍ ଗୋଟେ କନଫିଡେନ୍ସ ଦେଲେ, ସାର୍ଙ୍କ ଘରେ ବି ପୁରୀ ନା, ତ ସାର୍ ଜାଣିଛନ୍ତି କେତେବେଳେ କ'ଣ କେମିତି ଫ୍ରି ହୁଏ, ମାନେ ଟିକେ ମାନେ ଫାଙ୍କା ହୁଏ, ତ ସେଥିପାଇଁ ମୁଁ ୱେଟ୍ କଲୁ। ପାଖାପାଖି 5ଟା ବେଳେ ଯାଇକି ପୁଣି ମାନେ ଏମିତିରେ ଯାଇପାରିଲୁନି, ଟିକେ ଯୋଗାଡ଼ ଲଗାଇବାକୁ ପଡ଼ିଲା, ଯୋଗାଡ଼ ଲଗାଇକି ଆମେ ଗଲୁ, ପଶିଲୁ ମନ୍ଦିରରେ। ଯା ହଉ ଭଲସେ ପୁରା ଠାକୁର ଦର୍ଶନ ହେଇଗଲା, ଯେଉଁ ବ୍ୟାରିକେଟ୍ ଥାଏ ବ୍ୟାରିକେଟ୍ ଏପଟେ ଦର୍ଶନ ହୁଏ, ବଟ୍ ସେମିତି ନଥିଲା, ପୁରା ଠାକୁରଙ୍କ ପାଖକୁ ଯାଇକି ଆମେ ପୁରା ଦର୍ଶନ କଲୁ। ବହୁତ ଭିଡ଼, ମାନେ ଏକ୍ସେସ୍ ଭିଡ଼, ଯେମିତି ଲାଗୁଥିଲା ଯେମିତି ରଥଯାତ୍ରା କିମ୍ବା ବାହୁଡ଼ାଟା ସେଇ ଟାଇମ୍ରେ ଯେମିତି ଭିଡ଼ ହୁଏ, ପୁରା ସେମିତି ପାଖାପାଖି ଭିଡ଼ ଥିଲା। ଯାହା ହଉ ଭଲସେ ଦର୍ଶନ କରିକି ଆସିଲୁ, ଆଉ ଆସିଲା ପରେ ମାନେ ପାଖାପାଖି 6ଟା ହେଇଯାଇଥିଲା ବାହାରୁ। ଅବଢ଼ା ଅଳ୍ପ ଟିକେ ଖାଇଲୁ, ଜଷ୍ଟ ଟିକେ, ଆଉ ମାମୁଙ୍କ ପାଇଁ ବି ଅବଢ଼ା ଆଣିଥିଲେ। ତାପରେ ବୁଲିକି ଏପଟେ ଆସିଲୁ ନରେନ୍ଦ୍ର ପୋଖରୀ ଦେଇକି, ଏପଟେ ଆସିଲୁ ଟିକେ ଆପଣଙ୍କ ନରେନ୍ଦ୍ର ପୋଖରୀ ଦେଖିବା ପାଇଁ, ଆଉ ବହୁତ ଟାଇମ୍ ସର୍ଟ ଥିଲା ସେଥିପାଇଁ ମାନେ ମୁଁ ଆଉ କିଛି ଦେଖିପାରିଲି, କାରଣ ରିଟର୍ନ ଆସିବାର ଥିଲା। ନେକ୍ସଟ ଟାଇମ୍ ଆମେ ଯିବୁ ଯଦି ରହିବେ ପ୍ରୋଗ୍ରାମ ହୁଏ, ତ ଭଲସେ ମୁଁ ପୁରୀ ଟ୍ରିପ୍ଟା ସେୟାର୍ କରିବି ଆପଣଙ୍କ ସହିତ। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ଏପଟେ ବି ଲେଟ୍ ହେଇଯିବୁ ସେଥିପାଇଁ, ଆଉ ସନ୍ଧ୍ୟା ଟାଇମ୍ ବି ତ ବହୁତ ଟ୍ରାଫିକ୍ ଥାଏ ସେଥିପାଇଁ ଲେଟ୍ ହେଲା। ତ ଯେହେତୁ ପୁରୀ ଯାଇଛୁ ତ ବିଚ୍କୁ ନିଶ୍ଚିତ ଯିବା ଦରକାର, ସେଥିପାଇଁ ମାନେ ଜଷ୍ଟ ଟିକେ ମାନେ ଇଭେନ୍ ଆପଣ ବିଲିଭ୍ କରିବେନି, 10-15 ମିନିଟ୍ ଜମା ଆମେ ବିଚ୍ ପାଖରେ ସ୍ପେଣ୍ଡ କରୁଛୁ, ମାନେ ବିଚ୍ରେ ରଖିଲୁ ଗାଡ଼ି, ଗଲୁ ଆସିଲୁ ସାଙ୍ଗେ, ମାନେ କିଛି ବି ମାନେ ନା ଏନ୍ଜୟମେଣ୍ଟ ନା କିଛି, ଇଭେନ୍ ମୁଁ ପାଣିକୁ ବି ଟଚ୍ କରିନି, ପଳେଇ ଆସିଲୁ। ତ ନେକ୍ସଟ ଟାଇମ୍ ଗଲେ ନିଶ୍ଚିତ ଏନ୍ଜୟ କରିବୁ, ଆକ୍ଚୁଆଲି ପୁରୀରେ ରହିଲେ ହିଁ ଏନ୍ଜୟ କରିହେବ, ନହେଲେ ନାହିଁ। ଓକେ, ଗୋଟେ ଦିନ ପ୍ରୋଗ୍ରାମ୍ରେ କ'ଣ କରିବୁ, ମାନେ ବିଭିନ୍ନ ପ୍ରକାର କାମ ରହିଯାଉଛି ନା, ତାପରେ ବି ଖାଇବା, ଖାଇବାରେ ବି ପ୍ରାୟ 2 ଘଣ୍ଟା ପଳେଇବ, ଅର୍ଡ଼ର କରିବୁ ବସିବୁ ଅର୍ଡ଼ର କରିବୁ, ଖାଇବା ଆସିବ ଖାଇବୁ ଲେଟ୍ ହେବ, ଏମିତିରେ ଟାଇମ୍ ହେଇଗଲା। ଓକେ, ଦେନ୍ ତ କରିକି ଯାଇଥିଲି ଭଜା, ମାମୁଁ ତରକାରୀ ଭଜା କରିଦେଇ ଯାଇଥିଲି, ମାମୁଁ ଖାଇଦେଇଥିବେ ଲଞ୍ଚରେ, ବୁଝିଥିଲି ଫୋନ୍ କରିକି। ତ ମାମୁଁ ସେ ଟିଭି ଦେଖୁଛନ୍ତି, ମୁଁ ଏଇଠି ପଦାରେ ବସିଛି, ଏପଟେ ବାଲକୋନୀରେ ବହୁତ ବଢ଼ିଆ ପବନ ଦିଏ ସେଥିପାଇଁ ଏଇଠି ମୁଁ ବସିଛି, ଗରମ ଲାଗୁଥିଲା ବି ବହୁତ। ତେବେ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା, ମୁଁ ବହୁତ ଗପି ଦେଲି, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।